আরে তোমার তো বুঝো কই রে লোকরা লোহি রাততে গরিবি হাই হাই রাততে গরিবি হাই হাই কাগজ কলম জমালো তেরা নাম তেরা
ସେଟା ଦାନା ମିଛ କଥା କଣ କହିଲେ? ତାହେଲେ ମୁଁ ମିଛ କହୁଛି। ମିଛ କହୁଛି। ମୋବାଇଲ କଣ କରିଛି ଜାଣିଛ? ମୁଁ ଗାଧେଇଲେ ମୋବାଇଲ ଭିଡିଓ କରିକି କରିଛି। କାଲି ସକାଳେ କିଛି ଭିଡିଓ ସବୁ ଭାଇରାଲ ହେଇଗଲା। ତାର ଅବସ୍ଥା କଣ? ମୁଁ ମିଛ ଖାଇକି ଆତ୍ମହତ୍ୟା କରିଦେବି। ନା ବାପା, ବାପା ମିଛ କଥା କହୁଛନ୍ତି। ମାମା ସତରେ ମୋ ପାଖରେ କହିଛନ୍ତି। ବାପା ତ ମତେ କହିଲେନି କେବେ। ଏଇ ଏମିତି ନହୁଲେଇକି କହିଦେଲ ସତଟା ମିଛ ହେଇଯିବନି ବା। ମତେ କାଇଁ କେମିତି ଜଣେଇଛୁ? ମୋବାଇଲ ଦବୁନା ବା? ମୋବାଇଲ ଦବୁନା ବା? ସେମିତି ମୋ କର୍ଣ୍ଣର ତାকে ମୁଁ ମୋବାଇଲ ମାଗିବିନି। ମୋ ବାପ ପଇସା କୋଉଠୁ ଆଣିବ? ଯେତିକି ପିଲାକୁ ଟ୍ୟୁସନ ପିଲା କେହି ପଇସା ଦେଲେନି। ବିବେକ ଚାଉଳ ବନେଇ ଘରେ ଦେଇଗଲେ। ମୋ ବାପ କୋଉ କହିଲେ ତ ବିବେକ ଅଛି ନା ଅଭିବେକିଟା ସାରେ ଆମକୁ କୁଆଡେ